ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ଆମେ ଯାଇଥିଲୁ ହାଇଦ୍ରାବାଦର ଗୋଟେ ସପିଂ ମଲ୍କୁ ସପିଂ କରିବା ପାଇଁ। ତ ଏଠି ସବୁ ଅଜୀବ ପ୍ରକାର ଜିନିଷ ଦେଖି ଆମେ ପୁରା ଡରି ଯାଇଥିଲୁ ପୁରା। ମାନେ ଆମ ଓଡ଼ିଶାରେ ତ ଏମିତି ନଥାଏ, ସେଇପାଇଁ ଆମକୁ ଟିକେ ଅଜୀବ ଲାଗିଲା। ଏଠି ଦେଖନ୍ତୁ, ପୁରା ଚିକେନକୁ ସେମାନେ କେମିତି ପୁରା ସଫା କରିକି ପୁରା ତାକୁ ପ୍ୟାକେଟ୍ କରିକି ରଖିଛନ୍ତି। ଏଠି ଦୁଇ ପ୍ରକାର, ଦୁଇଟି କଲର୍ ଦେଖାଯାଉଛି ଚିକେନଟି। ଗୋଟେ ପୁରା ହ୍ୱାଇଟ୍ ଦେଖାଯାଉଛି, ଏଇଟା ରେଡ଼୍ ଦେଖାଯାଉଥିଲା। ଆଉ ଏଠି ଚିକେନକୁ ପୁରା ଭଲ ଭାବରେ ମସଲା ଫସଲା ସବୁ ଗୋଳେଇକି ରଖିଛନ୍ତି। ଖାଲି ଆପଣ ନେବେ, ତାକୁ ଘରେ ରୋଷେଇ କରିବେ। ଆଉ ଏଇଠି ଥିଲା ରେବିଟ୍ ମିଟ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ରେବିଟ୍ ମିଟ୍। ଏମାନେ ଏଠି ରେବିଟ୍ ବି ଖାଆନ୍ତି। ଆଉ ଏଇଟା ରେବିଟ୍ ମିଟ୍ କିଲୋ ଥିଲା, 899 ଥିଲା କେଜିକୁ। ସେଠି ଦେଖନ୍ତୁ, ଚିକେନକୁ ପୁରା ପୋଡ଼ିକି ବି ରଖିଛନ୍ତି ଆଉ ଚିକେନର ଯେଉଁ ଲୋମ ଉଠେଇକି ଦିଅନ୍ତି, ସେଇଭଳିଆ ବି ଚିକେନ ଥିଲା। ଦୁଇ ଟାଇପ୍ର ଚିକେନ ଥିଲା। ଏଠି ଦେଖନ୍ତୁ, ସବୁ ଗଟ୍ ମାନେ ଆମର ଛେଳିର ସବୁ ଜିନିଷ ଏଇଠି ଅଛି। ଦେଖିପାରୁଥିବେ ଛେଳିର ସବୁ କ'ଣ କ'ଣ ଏଠି ଅଛି। ଆଉ ଏପଟେ ଦେଖନ୍ତୁ, ଛେଳିର ମୁଣ୍ଡ ବି ଥିଲା, ତାର ଗୋଡ଼, ତା ଭିତର ସବୁ ପୁଣ୍ଟି, ଯେଉଁ ଏଇଠି ଛେଳିର କଲିଜା ମଲିଜା ସବୁ ଏଇଠି ଅଛି। ସବୁ ପୁରା ବଢ଼ିଆ ସେଇଠି ରଖିଛନ୍ତି। ମାନେ ଆମେ ଦେଖିକି ବିଲିଭ୍ କରିପାରିଲୁନି ଯେ ମାନେ ଏଠି ବି, ହାଇଦ୍ରାବାଦରେ ବି ଏସବୁ ଜିନିଷ ମାନେ ଏଠି ମିଳୁଥିବ ବୋଲି। ଆମ ଓଡ଼ିଶାରେ ତ ଏମିତି ମିଳେନି ନା। ତ ଏଠି ମାନେ ସେସବୁ ଜିନିଷ ଏମିତି ମିଳୁଛି ବୋଲି ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଏଠି ଦେଖନ୍ତୁ, ସବୁ ଚିକେନକୁ କେମିତି ପୁରା ମସଲା ଫସଲା ସବୁ ଗୋଳେଇକି ରଖିଛନ୍ତି ପୁରା। ଆପଣ ଖାଲି ତାକୁ ନେବେ, ଘରେ ନେଇକି ଖାଲି ରୋଷେଇ କରିବେ, ଖାଇବେ। ଆଉ କିଛି କଷ୍ଟ କରିବା ପାଇଁ ପଡ଼ିବନି ଆପଣଙ୍କୁ। ତ ପୁରା ଅଜୀବ ପ୍ରକାର ଜିନିଷ ଏଠି ସବୁ ଥିଲା। ଏଠି ଦେଖନ୍ତୁ, ସବୁ ପ୍ରକାର, ସବୁ ଭେରାଇଟିର ଚିକେନ୍ ଏଠି ମିଳିବ। ଯାହା ବି ଆପଣ ଖୋଜିବେ, ସବୁ ଜିନିଷ ଏଠି ମିଳିବ।